ମଶାଣି କହୁଛି ବାସ୍ତବ ସତ, ହସ୍ପିଟାଲ କହୁଛି ବାସ୍ତବ ସତ, ଗାଁ ଶ୍ମଶାନ ବି କହୁଛି ବାସ୍ତବ ସତ। ଆଉ ଏଇସବୁ ସତ ଭିତରେ ଲୁଚି ରହିଛି କି ସରକାରଙ୍କର ବଡ଼ ମିଛ, ଯୁଆଡ଼େ ଅନାଇବ କୁଢ଼ କୁଢ଼ ଶବ, ମଶାଣିରେ ଜଳୁଛି ଏକାଧିକ ଶବ, ହେଲେ ସରକାରୀ ରେକର୍ଡରେ ବଢ଼ୁନି ସଂଖ୍ୟା କି ରେକର୍ଡ କହୁନି ମୃତକଙ୍କ ତଥ୍ୟ। ଆଉ ଏଇସବୁ ବାସ୍ତବତା ଭିତରେ ଫସର ଫାଟୁଛି ବାହବା ରାଜନୀତି, ପଦାକୁ ଆସିଛି ନିଜ ପିଠି ନିଜେ ଥାପୁଡ଼ାଇବାର ତରିକା। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଇଏ ହେଉଛି ରାଜଧାନୀର ଛାତି କୁହାଯାଉଥିବା ସତ୍ୟନଗର ମଶାଣି। ଆଉ ମଶାଣିର ଚିତ୍ର ସ୍ପଷ୍ଟ କରୁଛି ରାଜ୍ୟର ବାସ୍ତବ ସ୍ଥିତିକୁ, ଜଳୁଛି ଏକାଧିକ ଶବ ଆଉ ପଡ଼ି ରହିଛି ଅନେକ ଶବ, ଶବ ପଡ଼ିବା ପାଇଁ ଲମ୍ବା ଲାଇନ, ହେଲେ ଫାଇଲରେ ବଢ଼ୁନି ସଂଖ୍ୟା, କେବଳ ରାଜଧାନୀ ଭୁବନେଶ୍ୱର ନୁହଁ। ଏ ଦୃଶ୍ୟ ହେଉଛି କଟକର, ଆଉ ଏଠି ବି ସମାନ ଅବସ୍ଥା, ସତୀ ଚୌରା ଶ୍ମଶାନରେ ମୃତକଙ୍କ ସମ୍ପର୍କୀୟଙ୍କ ଲମ୍ବା ଧାଡ଼ି, ସମ୍ପର୍କୀୟଙ୍କ ଉପସ୍ଥିତି ଏଠି ପ୍ରମାଣିତ କରୁଛି ଶ୍ମଶାନ ଭିତରେ କେତେ ଶବ ପଡ଼ି ରହିଛି। କେବଳ କଟକ ଭୁବନେଶ୍ୱର ନୁହଁ, ସାରା ରାଜ୍ୟର ସ୍ଥିତି ଏମିତି, ପଦାକୁ ଆସିଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ହେଲେ ସରକାରୀ ରେକର୍ଡ କହୁଛି ସବୁ କିଛି ଓକେ। କଟକ ସତୀ ଚୌରାର ସତ ଆଉ ଭୁବନେଶ୍ୱର ସତ୍ୟନଗରର ସତ ଖୋଲିଛି ରାଜ୍ୟ ସରକାରଙ୍କ ସତର ଗୁମର। ରେକର୍ଡ କହୁଛି କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ଯଥାକ୍ରମେ 153 ଓ 430। ମାତ୍ର ସତୀ ଚୌରା ଓ ସତ୍ୟନଗର ବଖାଣୁଛି ଭିନ୍ନ ଏକ ସତ, ଦିନକୁ ମାଳ ମାଳ ଶବ ପୋଡ଼ା। କେବଳ କଟକ ଓ ଭୁବନେଶ୍ୱର ନୁହଁ, ସୁନ୍ଦରଗଡ଼ ସମ୍ବଲପୁର ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି। ସେପଟେ ଇଣ୍ଡିଆନ ଏକ୍ସପ୍ରେସର ଏକ ସମ୍ପାଦକୀୟରେ ଓଡ଼ିଶାର କମ୍ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ଚିକିତ୍ସାର ଚମତ୍କାର ନା ଡାଟା ମ୍ୟାନେଜମେଣ୍ଟ ତଥ୍ୟର ଯୁକ୍ତି ବାଢ଼ି ରାଜ୍ୟ ସରକାରଙ୍କ ମିଛକୁ ପଦାରେ ପକାଇ ଦେଇଛି। କୋଭିଡର ଦ୍ୱିତୀୟ ଲହର ସାରା ଭାରତରେ ଯେଉଁ ଆତଙ୍କ ସୃଷ୍ଟି କରିଛି ଏବଂ ଅନେକ ମୂଲ୍ୟବାନ ଜୀବନ ନେଇଛି, ସେ ବାବଦରେ ତଥ୍ୟ କାହାକୁ ଅଜଣା ନାହିଁ। ଦେଶର ବିଭିନ୍ନ ରାଜ୍ୟରେ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ କିନ୍ତୁ ଚିତ୍ର ଅଲଗା। ଏବେ ଚିତ୍ର ତିଆରି କରିଛନ୍ତି ନିଜେ ଓଡ଼ିଶା ସରକାର। ସରକାରଙ୍କ ତଥ୍ୟ ମୁତାବକ ରାଜ୍ୟରେ CFR ବା କେସ୍ ଫାଟାଲିଟି ରେଟ୍ ରହିଛି ଦେଶର ଅନ୍ୟ ସବୁ ରାଜ୍ୟଠାରୁ ଢେର କମ୍। କେବଳ କମ୍ ନୁହେଁ, ବରଂ ଗତବର୍ଷ ରାଜ୍ୟ ସମ୍ମୁଖୀନ ହୋଇଥିବା ପ୍ରଥମ ଲହରର CFR ଠାରୁ ବି ଆଶ୍ଚର୍ଯ୍ୟଜନକ ଭାବେ ଆହୁରି କମ୍। ସରକାରଙ୍କ ତଥ୍ୟ ଅନୁସାରେ ଦ୍ୱିତୀୟ ଲହରରେ ରାଜ୍ୟର କେସ୍ ଫାଟାଲିଟି ରେଟ୍ ରହିଛି ମାତ୍ର 0.4%, ଯାହା କେବଳ କେରଳ ଏବଂ ମିଜୋରାମକୁ ଛାଡ଼ି ଅନ୍ୟ ସବୁ ରାଜ୍ୟ ତୁଳନାରେ କମ୍। ଗତ 15 ଦିନ ଭିତରେ ଓଡ଼ିଶାର ହାରାହାରି କେସ୍ ଫାଟାଲିଟି ରେଟ୍ ରହିଛି ମାତ୍ର 0.16%। ଗୋଟିଏ ପଟେ ବାସ୍ତବ ଚିତ୍ର, ଆଉ ଅନ୍ୟ ପଟେ ସରକାରୀ ରେକର୍ଡ, ଯାହା ଭିତରେ ଖୋଲିଯାଇଛି ସରକାରଙ୍କର ଅସଲ ମୁଖା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।